ଗରୁଡ଼ ବିନୟ ସହକାରେ ଦୁଇ ହାତକୁ ଯୋଡ଼ି ନାରାୟଣଙ୍କ ପାଦଯୁଗଳରେ ପଡ଼ି କହିଲା, ହେ ବ୍ରହ୍ମାଣ୍ଡ ସାଇଁ, ଆପଣଙ୍କ ମୁଖରୁ ସର୍ବବୃତ୍ତାନ୍ତ ଶୁଣିଲି। ଏବେ ଆପଣଙ୍କଠାରୁ ମୋକ୍ଷ ପ୍ରସଙ୍ଗ ଓ ତାହାର କ୍ରିୟା ବିଷୟରେ ଶୁଣିବି। ସମସ୍ତ ପ୍ରାଣୀ ବିଭିନ୍ନ ସୁଖ କାମନା କରେ। ବାସନା ଫଳ ସ୍ୱରୂପ ପ୍ରାଣୀ ଶରୀର ଲାଭ କରେ। ହେ ପ୍ରଭୁ, ଜୀବ ମର୍ତ୍ତ୍ୟପୁରରେ କିପରି ମୋକ୍ଷ ହୋଇବ? ଜୀବ କିପରି କ୍ରିୟା ବା କାର୍ଯ୍ୟ କରିବ? ଏହି କଥା ବିସ୍ତାର କରି କୁହନ୍ତୁ। ଭଗବାନ ବିଷ୍ଣୁ ଗରୁଡ଼ ବଚନ ଶୁଣି ମୃଦୁ ହସି ଧୀର ବଚନରେ କହୁଛନ୍ତି, ହେ ଗରୁଡ଼, ଧନ୍ୟ ତୁମ ବୁଦ୍ଧି, ଧନ୍ୟ ତୁମର ଭାବ। କାରଣ ତୁମେ ସବୁ କଥାକୁ ଟିକିନିଖି ପଚାରି ବୁଝୁଛ। ତୁମର ପୂର୍ବ ତପସ୍ୟା ପ୍ରଭାବରୁ ସନ୍ଧିକତା ତୁମକୁ ଦୃଶ୍ୟ ହେଉଅଛି। ତୁମକୁ ଧନ୍ୟବାଦ ଦେଉଛି ବିନତା ନନ୍ଦନ। ସତ୍ୟ, ଶୌଚ, ଦୟା, କ୍ଷମା ହୃଦୟ ମଧ୍ୟରେ ଧର। କ୍ରୋଧ, ହିଂସା, ଦ୍ୱେଷ ଭାବକୁ ପରିତ୍ୟାଗ କର। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରିକୁ ଅର୍ଜନ କର। ପରମ ବ୍ରହ୍ମ ଯେପରି ଆକାଶରେ ବସନ୍ତି ଓ ଆନନ୍ଦ, ସତ୍ୟ ଓ ଜ୍ଞାନକୁ ପ୍ରକାଶ କରନ୍ତି, ଶୂନ୍ୟ ଦେହରେ ଅଦୃଶ୍ୟ ଅଭେଦ୍ୟ ଆତ୍ମା ରହି ସବୁଆଡ଼େ ତାଙ୍କର ଗୁଣ ବଖାନ କରନ୍ତି। ଭକ୍ତର ଅଧୀନ, ଭକ୍ତର ଭାବରେ ସେ ବଶୀଭୂତ ହୋଇ ସର୍ବଦା ଭକ୍ତ ପାଖରେ ହିଁ ଥାଆନ୍ତି। ତାଙ୍କର ସତ୍ତା କେବଳ ଭକ୍ତ। 16 କଳାରୁ ଗୋଟିଏ କଳା ହେଉଛି ଜୀବଙ୍କୁ ସୃଷ୍ଟି କରିବା। ତେଣୁ ଜୀବ ଓ ପରମଙ୍କ ଭିତରେ ଅଭେଦ ପ୍ରୀତି ଥାଏ। ଦୁହେଁ ଦୁହିଁଙ୍କଠାରେ ବନ୍ଧା। ଯେଉଁ ଜନ ଦେହକୁ ଆତ୍ମା ବୋଲି ବିଚାର କରେ, ଦେହର ହିତ ସାଧନ ଯେଉଁ ଜନ କରେ, ସେହିମାନେ ଅନ୍ତ ସମୟରେ ନର୍କରେ ପଡ଼ନ୍ତି ଓ ବିଭିନ୍ନ ହୀନ ଯୋନିରେ ଜନ୍ମ ନିଅନ୍ତି। 4 ଲକ୍ଷ ଯୋନି ଅଜ୍ଞାନ ବଳରେ ବୁଲୁଥାଏ। ଶେଷରେ ଜୀବର ସୁକୃତ ବଳରେ ନରଦେହ ଜୀବ ପାଇଥାଏ। ହେ ଗରୁଡ଼, ମନୁଷ୍ୟ ଶରୀର ଅତ୍ୟନ୍ତ ଦୁର୍ଲଭ ଓ ଏହି ଶରୀର ମଧ୍ୟରେ ମୋକ୍ଷର ଦ୍ୱାର ହିଁ ଅଛି। ଯେଉଁମାନେ ଏ କଥାକୁ ଭାବି ଯୋଗ ଆଶ୍ରୟ କରେ, ଯୋଗ ବଳରେ ବ୍ରହ୍ମକୁ ହାସଲ କରେ, ସଚିଦାନନ୍ଦ ଦେବ ପରମ ବ୍ରହ୍ମ ସେହି ଭକ୍ତଙ୍କ ହୃଦୟରେ ରହିଥାନ୍ତି। ଅଦ୍ୱୈତ ବେଦାନ୍ତ ଭାବେ ହୃଦୟକୁ ସ୍ଥିର କରି ସର୍ବଦା ବ୍ରହ୍ମ ଯେଉଁମାନେ ଦେଖନ୍ତି ଓ ବେଦବାବକୁ ଭୁଲିଯାଆନ୍ତି, ସେଇମାନଙ୍କଠାରେ ଜ୍ଞାନ ଉଦୟ ହୁଏ। ଜ୍ଞାନ ଉଦୟ ହେଲେ ଜୀବ ମୋକ୍ଷ ପାଇଥାଏ। ଏଥିରେ ତିଳେ ହେଲେ ସଂଶୟ ନଥାଏ। ଯେଉଁମାନେ ଅଜ୍ଞାନୀ, ଯେଉଁମାନେ ମାୟା ଫାଶରେ ବାନ୍ଧି ହୁଅନ୍ତି, ଅସତ୍ୟକୁ ସତ୍ୟ ଭାବନ୍ତି, ସେମାନଙ୍କର ମରଣ ହୁଏ। ସେମାନେ ଅନ୍ଧାରରେ ପଡ଼ିଥିବା ଦଉଡ଼ିକୁ ଦେଖି ସାପ ବୋଲି ଭାବି ଭୟ କରନ୍ତି। ହେ ଗରୁଡ଼, ସତ୍ୟ ଉଦୟ ହୋଇଲେ ଅସତ୍ୟ ବିନାଶେ। ଏହି ଦେହରେ ସୁଖ ଅଛି ଓ ଦୁଃଖ ମଧ୍ୟ ଅଛି। ଏହି ଦେହରେ ନର୍କ ଅଛି, ସ୍ୱର୍ଗ ମଧ୍ୟ ଅଛି। ଜୀବ ମନର ବିକାରକୁ ଯଦି ଛାଡ଼ିବ, ତାହେଲେ ନର୍କ ଭୋଗ କରିବ ନାହିଁ। ଯମ ତାଙ୍କ ନିକଟକୁ ଆସିବାକୁ ଭୟ କରିବ। ସକଳ ଦେବତା ଏମାନଙ୍କୁ ପୂଜା କରିବେ। ଜୀବ ବହୁ ଜ୍ଞାନ ଲାଭ କଲେ ଧର୍ମଯୋଗରେ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଜ୍ଞାନ ରୂପକ ଅଙ୍ଗରେ ଦର୍ଶନ କରେ। ଜ୍ଞାନ ନୟନରେ ଦର୍ଶନ କଲେ ଜୀବ ମୋକ୍ଷ ପାଏ। ହେ ଗରୁଡ଼, ଜୀବ କିପରି ମୋକ୍ଷ ପାଏ ସେ ବିଷୟରେ ମୁଁ ତୁମକୁ କହିଲି। ଏବେ ମୋକ୍ଷର କ୍ରିୟା କ'ଣ ଶୁଣ। ଅଙ୍ଗର ଶୁଦ୍ଧ ହେଉଛି କ୍ରିୟା। କ୍ରିୟା ଭ୍ରଷ୍ଟ ହେଲେ ଜ୍ଞାନ ବୃଥା ହୋଇଥାଏ। ଜ୍ଞାନ ଭ୍ରଷ୍ଟ ହେଲେ ତତ୍ତ୍ୱଭାବକୁ ଜୀବ ଜାଣିପାରିବ ନାହିଁ। ତତ୍ତ୍ୱହୀନ ହେଲେ ଜୀବ ମୁକ୍ତି ପାଏ ନାହିଁ। ମୋକ୍ଷ ପାଇବାକୁ ହେଲେ କ୍ରିୟାବିଧି ପ୍ରଧାନ ଅଟେ। ସଂସାର ବନ୍ଧନ କେବଳ କ୍ରିୟା ଯୋଗୁଁ ତୁଟିଥାଏ। ଯେଉଁ ଜନ ନୀତି ପ୍ରତିଦିନ କ୍ରିୟା କରେ, ତାହାର ଦେହ ଶୁଦ୍ଧି ଓ ଆତ୍ମା ଶୁଦ୍ଧି ହୋଇଥାଏ। ଯେପରି ସ୍ନାନ କଲେ ଦେହରୁ ମଳି ଚାଲି ଯାଇଥାଏ ଓ ଶରୀର ଜ୍ୟୋତି ବୃଦ୍ଧି ହୁଏ, ସେହିପରି ନିୟମରେ ପ୍ରାଣାୟାମ, ଗାୟତ୍ରୀ ଜପରେ ଆତ୍ମା ଶୁଦ୍ଧି ହୋଇଥାଏ। ତ୍ରିସନ୍ଧ୍ୟାରେ ଯେଉଁମାନେ ଗାୟତ୍ରୀକୁ ସ୍ମରଣ କରିବେ, ତାଙ୍କର ଆତ୍ମା ଶୁଦ୍ଧି ନିଶ୍ଚିତ ହୋଇଥାଏ। ଉତ୍ତମ ଶାସ୍ତ୍ର ପଠନ ସକଳ ଜୀବଙ୍କୁ ସମାନ ଦେଖିବା ଫଳରେ ଜୀବର ଆତ୍ମା ଶୁଦ୍ଧି ହୁଏ। ଶୈବ, ଶାକ୍ତ, ସୌର, ଗାଣପତ୍ୟ ଯେତେ ଭକ୍ତ ଅଛନ୍ତି, ସେମାନଙ୍କୁ ଭକ୍ତି କଲେ ଆତ୍ମା ଶୁଦ୍ଧି ହୁଏ। ବୈଦିକ, ତାନ୍ତ୍ରିକ, ଜ୍ୟୋତିଷ ଓ ବୈଜ୍ଞାନିକ ଏମାନେ ନିଜ ଶାସ୍ତ୍ରକୁ ଶ୍ରେଷ୍ଠ ବୋଲି ନିଜେ ନିଜେ କୁହନ୍ତି ଓ ତର୍କ ମଧ୍ୟ କରନ୍ତି। ଜ୍ଞାନୀମାନେ ଏମାନଙ୍କୁ ସମାନ ଆକାରରେ ଦେଖିବେ। ହେ ଗରୁଡ଼, ବିଷ୍ଣୁ ହିଁ ଏକା ସର୍ବଘଟରେ ପୂରି ରହିଛନ୍ତି। କେହି ଛୋଟ କି କେହି ବଡ଼ ଏଠାରେ ନାହାନ୍ତି।
ଯେଉଁମାନେ ନିଜକୁ ବଡ଼ ଓ ନିଜ ବିଦ୍ୟାକୁ ବଡ଼ ବୋଲି ଗର୍ବ କରନ୍ତି ତାଙ୍କ ପକ୍ଷରେ ମୋକ୍ଷ ନଥାଏ। କିନ୍ତୁ ଯେଉଁମାନେ ବ୍ରହ୍ମଦର୍ଶୀ ସେମାନେ ଛୋଟ ବଡ଼ ଦେଖନ୍ତି ନାହିଁ। କୀଟଠାରୁ ବ୍ରହ୍ମ ଯାଏଁ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ବ୍ରହ୍ମ ଏକ ଓ ଅଦ୍ୱିତୀୟ ଏହା ଭାବିବା ଉଚିତ। ବ୍ରହ୍ମ ସତ୍ୟ ଓ ସବୁଠାରେ ସେ ପୂରି ରହିଛନ୍ତି। କାହାର ନିନ୍ଦା କି କାହାର ପ୍ରଶଂସା କରିବ ନାହିଁ। ସୁଖ ଦୁଃଖକୁ ସମାନ ଭାବରେ ଦେଖି ଚାଲିବ। ହେ ଗରୁଡ଼, ସାଂସାରିକ ସୁଖ ହେଉଛି ଦୁଃଖର କାରଣ। ବ୍ରହ୍ମପ୍ରାପ୍ତ କେବଳ ସୁଖ ଅଟେ। କେହି ଯଦି ତୁମକୁ ନିନ୍ଦା କରେ ତେବେ ତୁମେ ତାକୁ ହିଂସା କରିବ ନାହିଁ। କାହାର ପ୍ରଶଂସା ଶୁଣି ଆନନ୍ଦ ହେବ ନାହିଁ। ନିନ୍ଦାକୁ ଯେପରି ଦେଖିବ ପ୍ରଶଂସାକୁ ସେପରି ଦେଖିବ। ସବୁବେଳେ ନିଜକୁ ତୃଣ ବୋଲି ମନେ କରିବ ଓ ସର୍ବଦା ନିଜ ମନ ଭିତରେ କହି ବୁଲୁଥିବ ଯେ ଏ ବ୍ରହ୍ମମୟ ଜଗତରେ ମୁଁ କେବଳ ଅଣୁ, ମାତ୍ର ଅଣୁ। ଏହିପରି ଜ୍ଞାନ ଯାହାର ଉଦ୍ରେକ ହେବ ତେବେ ତାକୁ ମୋକ୍ଷପଦ ନିଶ୍ଚିତ ମିଳିବ। ସେହି ଜନ ବ୍ରହ୍ମ ଆନନ୍ଦ ଲାଭ କରେ। ଯେଉଁମାନେ ଦେଖି ନ ଦେଖିଲା ଭଳି ବ୍ୟବହାର କରନ୍ତି, ଶୁଣି ନ ଶୁଣିଲା ଭଳି ଗମ୍ଭୀର ହୁଅନ୍ତି, ଜଗତରେ ଜଡ଼ ଭଳି ବ୍ୟବହାର ଦେଖାନ୍ତି, ଯୁକ୍ତିତର୍କ କରିବା ବେଳେ ନିଜ ବଡ଼ିମା ଦେଖାଇବ ନାହିଁ। ଯିଏ ଯାହା ଜାଣିଥାଏ ସିଏ ସେଇଆ କରେ। ସେ ସକଳ ସତ୍ୟ ବୋଲି ଯେ ଚିନ୍ତା କରିପାରେ, ବ୍ରହ୍ମକୁ ସତ୍ୟ ବୋଲି ଭାବେ। ଏହିପରି ଭାବନା ମନରେ ଆସିଲେ ସେହି ଜନ ଯେଉଁ ଜନ ଶାସ୍ତ୍ରକୁ ଛାଡ଼ି ଅର୍ଥ ନ ବୁଝେ, ସବୁବେଳେ ବିପରୀତ ଭାବେ ବୁଝେ, ସେହି ପ୍ରାଣୀ ମାୟାର ବନ୍ଧନରେ ପଡ଼େ। ସେ ପଶୁ ସହିତ ସମାନ। ଦିବସ ଓ ରାତ୍ରି ଭାବରେ ସେଥିରୁ ଅଧେ କରିଯାଏ। ଅର୍ଥାତ୍ 120 ବର୍ଷରୁ ଅଧା ବୟସ ଦିନ ରାତିରେ କଟିଯାଏ। ଆହୁ ରହିଲା 60 ବର୍ଷ। ରୋଗରେ ଅଧାର ଅଧା ଭାଗ କଟିଯାଏ। ବାଲ୍ୟ, ପୌଗଣ୍ଡ, ଜରାରେ ଅଧେ ଭାଗ କଟିଯାଏ। ଏମିତି ସବୁ ଗଲା ପରେ ମଣିଷର ଆୟୁ ଆଉ ରହିଲା 15 ବର୍ଷ। ଯୌବନ କାଳରେ ଯୁବତୀ ସହିତ କିଛି ବର୍ଷ କାଟେ। ରତି ରଙ୍ଗରେ ମାତି ଭଲ ମନ୍ଦ ଜାଣିପାରେ ନାହିଁ। କିଛି ଦେଖି ଯେପରି କିଛି ଦେଖିପାରେ ନାହିଁ। ସତେ ଯେପରି ସେ ଜନ୍ମ ଅନ୍ଧ ବୋଲି ଜଣାପଡ଼େ। ଯୁବତୀର ଅଙ୍ଗକୁ ବ୍ରହ୍ମ ସୁଖ ବୋଲି ମନେ କରେ। ରତି ସୁଖଠାରୁ ବଳି ଅନ୍ୟ ସୁଖ କିଛି ନାହିଁ ବୋଲି ଭାବେ। ମନ୍ଦମତି ମଣିଷ ଏପରି ବିଚାର କରେ। କ୍ରମେ ଜରା ମାଡ଼ି ଆସେ। ଶରୀର ଦୁର୍ବଳ ହୋଇଯାଏ। ନାନା ଦୁଃଖ ଭୋଗ କରେ। ଦେହରେ ଶକ୍ତି ନଥାଏ। ଆୟୁ କ୍ଷୟ ହେବାରୁ ସେ ମୃତ୍ୟୁ ହୁଏ। ଭଗବାନ ବିଷ୍ଣୁଙ୍କ ନିକଟରେ ଗରୁଡ଼ କରପତ୍ର ଯୋଡ଼ି ନମସ୍କାର କରି କହିଲା, ହେ ଦେବନାରାୟଣ, ଆପଣ ସତ୍ୟ, ଧର୍ମ, ବିଧି କଥା କହିଲେ। ତୀର୍ଥ, ବ୍ରତ, ଦେବପୂଜା କଥା ମଧ୍ୟ କହିଲେ। ଯଜ୍ଞ ଓ ଦାନ କଥା କହିଛନ୍ତି। କିନ୍ତୁ ଏସବୁ କର୍ମ କଲେ ଧନ ଦରକାର ହୁଏ। ଧନୀ ଲୋକମାନେ ଏହି କର୍ମ କରିପାରିବେ। ହେ ଦେବନାରାୟଣ, ମୁକ୍ତିର କାରଣ କ'ଣ ଖାଲି ଧନ? ଧନ ହେତୁ ଧର୍ମ କାର୍ଯ୍ୟ ହୋଇପାରିବ? ହେ ପ୍ରଭୁ, ଧନ ହେଲେ ମନୁଷ୍ୟ ମନରେ ଗର୍ବ ଆସେ। ସଂସାର ମାୟାରେ ମନୁଷ୍ୟ ଭ୍ରମୁଥାଏ। ଏସବୁ ବିଷୟ ମୋତେ ବିସ୍ତାର କରି କୁହନ୍ତୁ ପ୍ରଭୁ। ପନ୍ନଗାରୀ ବଚନ ଶୁଣି ଶ୍ରୀହରି ଦେବ କହୁଛନ୍ତି, ହେ ଗରୁଡ଼, ଧନ ହେଉଛି ସବୁଠାରୁ ତୁଚ୍ଛ। କ୍ଷଣିକ ସୁଖ ଧନ ହିଁ ଦେଇଥାଏ। ଏହି କ୍ଷଣିକ ସୁଖ କେବଳ ମାୟା। ସଂସାର ଭିତରେ କେହି କେବେ ଧନକୁ ନେଇ ସୁଖରେ ନାହାନ୍ତି ଗରୁଡ଼। ଧନ କ'ଣ ଶୁଣ। ବେଦ ବିଦ୍ୟା ହେଉଛି ମହାଧନ। ଏହି ଧନଠାରୁ ଆଉ କିଛି ବଡ଼ ଧନ ସଂସାର ଭିତରେ ନାହିଁ। ବିଦ୍ୟାବନ୍ତ ଜନ କେବେ ନିର୍ଧନ ହୋଇପାରେ ନା। ଯିଏ ବିଦ୍ୱାନ ସେ ଧନ ପଛରେ ଗୋଡ଼ାଇ ନାହିଁ କି ଧନ ପ୍ରତି ତାହାର ଲାଳସା ନଥାଏ। ବିଦ୍ୱାନ ଲୋକ ଭିକ୍ଷା କରି ପେଟ ପୋଷିବ ପଛେ କେବେ କାହା ଧନ ପାଇଁ ଲାଳାୟିତ ହେବ ନାହିଁ। ଯେତେବେଳେ ଯୋଗ ବଳରେ ତାହାର ସାଧନା ସିଦ୍ଧ ହୁଏ ତାହାକୁ ଅକ୍ଷୟ ଧନ ମିଳିଥାଏ। ସେହି ଧନକୁ କାଳ କାଳ ଧରି ବ୍ୟୟ କଲେ ମଧ୍ୟ ତାହା କ୍ଷୟ ହୁଏ ନାହିଁ। ଯୋଗ ବଳରେ ତାହାର ଧନ ବଢ଼ି ବଢ଼ି ଚାଲେ। ବିଦ୍ୱାନ ଲୋକକୁ ଧନ କାବୁ କରିପାରେ ନାହିଁ ଗରୁଡ଼। ଯେଉଁମାନେ ଧନ ପଛରେ ଗୋଡ଼ାନ୍ତି ସେମାନେ ଧନ ପାଆନ୍ତି, ଏହା ସତ୍ୟ। ମାତ୍ର ଏହି ଧନ ଯୋଗୁଁ ସେମାନଙ୍କର ବୁଦ୍ଧି ହତ ହୁଏ ଓ ଧର୍ମ ନଷ୍ଟ ହୁଏ। ହଁ, ଗୋଟିଏ କଥା ଶୁଣ ଗରୁଡ଼, ତୀର୍ଥ କରିବାକୁ ଧନ ଦରକାର ହୁଏ। ଯଦି କୌଣସି ଜନ ପାଖରେ ଧନ କି ବଳ ନଥାଏ ସେ ତୀର୍ଥ କରିପାରେ ନାହିଁ, ଏହା ସତ୍ୟ। କିନ୍ତୁ ମୁଁ କହୁଛି ଗରୁଡ଼, ବାହ୍ୟ ତୀର୍ଥ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ସେହି ଜନ ଜ୍ଞାନୀ ଓ ମୋହର ଭକ୍ତ ହୋଇଥିବ ତେବେ ଶରୀର ଭିତରେ ସବୁ ତୀର୍ଥକୁ ସେ ଦେଖିପାରିବ। ଉଦର ତୀର୍ଥରେ ସେହି ଜନ ସ୍ନାନ ଓ ମାର୍ଜନା କରିବ।
ତାହାରି ଅଙ୍ଗରେ ଥିବା ସବୁ ପାପ ନାଶ ହୋଇଯିବ। ଯୋଗକୁ ଅଭ୍ୟାସ କଲେ ଏସବୁ ଜାଣି ହୁଏ ଗରୁଡ଼। ଯେଉଁମାନେ ବେଦଶାସ୍ତ୍ର ପଢ଼ି ତାହାର ତତ୍ତ୍ୱକୁ ବୁଝନ୍ତି, ସାଧୁ ସହିତ ଏହି ଶାସ୍ତ୍ରକୁ ଆଲୋଚନା କରନ୍ତି, ସେହିମାନେ ଜ୍ଞାନ ବଳରେ ଶରୀର ମଧ୍ୟରେ ସବୁ ତୀର୍ଥକୁ ଦେଖନ୍ତି। ତତ୍ତ୍ୱଜ୍ଞ ହେଲେ ପିଣ୍ଡ ଓ ବ୍ରହ୍ମାଣ୍ଡ ଦୁଇଟିକୁ ସମାନ ଭାବରେ ଦେଖେ। ବ୍ରହ୍ମ ବ୍ୟତୀତ ସବୁ ମିଥ୍ୟା, ଏହା ସେହି ଜନ ଜାଣିପାରେ। ବ୍ରହ୍ମ ଏକମାତ୍ର ସତ୍ୟ, ସେହି ଜନ ଜାଣେ। ଧନ, ଦାରା, ସୁତ ଏସବୁ କେବଳ ଅନିତ୍ୟ, ଏମାନେ ସତ୍ୟ ନୁହନ୍ତି। ମାୟା ବଳରେ ବେଳେବେଳେ ଏମାନେ ସତ୍ୟ ବୋଲି ଜଣାପଡ଼େ। କ୍ଷଣିକ ମାୟାରେ ପଡ଼ି ଲୋକମାନେ ଅଜ୍ଞାନୀ ହୁଅନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼େ ଏସବୁ ଭ୍ରମ। ଯେତେବେଳେ ଏ ଦେହରୁ ପ୍ରାଣ ଛାଡ଼ି ଚାଲିଯାଏ, ସେତେବେଳେ ଏସବୁ ମିଥ୍ୟା ବୋଲି ଜୀବ ଜାଣିପାରେ। ପ୍ରାଣୀ ଦୁଃଖିତ ମଧ୍ୟ ହୁଏ। ସେହି ସମୟରେ ଜ୍ଞାନ ଉଦୟ ହେଲେ କ'ଣ ବା ସେ ନେଇପାରିବ? କେବଳ ଅନୁତାପ କରିଥାଏ ଜୀବ। ଚୋର ଚୋରି କରି ସାରିବା ପରେ ଅନିଦ୍ରା ହେଲେ କିଛି ଲାଭ ନଥାଏ। ପାଣି ଚାଲିଗଲା ପରେ ବନ୍ଧ ବାନ୍ଧିଲେ କିଛି ଲାଭ ନଥାଏ। ବୃଦ୍ଧ ଅବସ୍ଥାରେ ତରୁଣୀ ସମ୍ଭୋଗ ଯାହା, ଏସବୁ ହାସ୍ୟାସ୍ପଦ କଥା। ଯଦି ଆଗରୁ ଜୀବ ଧର୍ମ କରିଥାଏ, ତେବେ ମଲାବେଳେ ସୁଫଳ ମିଳେ। ସେହି ଧନ, ଦାରା, ସୁତ ବିଷୟରେ ପୂର୍ବରୁ ଯିଏ ଭାବେ ତାକୁ ସୁଗତି ମିଳେ। ବ୍ରହ୍ମକୁ ଯିଏ ଚିହ୍ନିପାରେ, ତାହାକୁ ସବୁ ସତ୍ୟ ମନେ ହୁଏ। ନାରାୟଣ ଦେବ କହୁଛନ୍ତି, ହେ ଗରୁଡ଼, ଯୌବନ ସୁଖ ଗଭୀର ନଦୀ, ଏକଥା ଜାଣିଥାଉ। ଆୟୁ ବିଜୁଳି ସଦୃଶ। ଦିନ, ପଳ, ଲିତା, ଦଣ୍ଡ, ପ୍ରହର ଏସବୁ ଚାଲିଯାଇ ରାତି ଆସେ, ରାତି ଚାଲିଯାଏ। ଏହିପରି ସପ୍ତାହ, ପକ୍ଷ, ମାସ, ବର୍ଷ ଚାଲିଯାଏ। ପ୍ରାଣୀ ତାହାର ଗତିବିଧି କିଛି ଜାଣିପାରେ ନାହିଁ। ତେଣୁ ସଂସାର ରୂପକ ବାରିଧିରୁ ତରିବ କେମିତି? ଯେଉଁମାନେ ମତଗର୍ବରେ ଗୁରୁବାଣୀକୁ ନ ଶୁଣି ଚିତା ଚୈତନ୍ୟ କାଟି ଗୁରୁମନ୍ତ୍ର ନେଇଛି ବୋଲି ସବୁଆଡ଼େ କୁହେ, ଖଚ ମିଛ କହି ଲୋକଙ୍କୁ ଠକେ, ଦିନେ ହେଲେ ରାମକୃଷ୍ଣ ମୁଖରେ ଧରେ ନାହିଁ, କୂଟ କପଟ ଆଶ୍ରା କରେ, କାମେନୀ ଲମ୍ପଟରେ ମନ ଦିଏ, ଲୋକଙ୍କୁ ଭଣ୍ଡି ତପସ୍ୱୀ ବୋଲାଏ, ଦିନରେ ଉପାସ ରହେ, ରାତିରେ ନିଶା ସହିତ ଆମିଷ ଖାଏ, ଯିଏ ଦେହରେ ବିଭୂତି ବୋଳି ହୋଇଥାଏ, କଷାୟ ବସନ ପିନ୍ଧେ, ଦଣ୍ଡ ଧରେ, ଏପରି ପ୍ରାଣୀର ମରଣ ବେଳେ କାଳ ବିକଟାଳ ରୂପ ଧରି ଏମାନଙ୍କୁ ଆକର୍ଷଣ କରେ। ଏମାନେ ଯମପୁରରେ ଯାଇ ନର୍କ ଭୋଗ କରନ୍ତି। ପ୍ରଳୟ କାଳ ହେଲେ ଏମାନେ ନୀଚ ଯୋନିରେ ଜନ୍ମ ନିଅନ୍ତି। ଶ୍ରୀହରିଦେବଙ୍କ ମୁଖରୁ ଅପୂର୍ବ ଆଖ୍ୟାନ ଶୁଣି ଗରୁଡ଼ କୃତକୃତ ହୋଇଗଲା ଓ କହିଲା, ହେ ସ୍ୱାମୀ, ମୋତେ ଆପଣଙ୍କ ଆଶୀର୍ବାଦ ସଦାସର୍ବଦା କରିଥିବେ। ଯେପରି ସାଧୁ ସନ୍ଥ ଧର୍ମଶାସ୍ତ୍ରରେ ମୋହର ମନ ସବୁବେଳେ ରହିଥିବ। ଆପଣ ବ୍ରହ୍ମ, ଆପଣଙ୍କଠାରେ ମୋହର ମନ ଯେପରି ରହିବ, ସେଥିପାଇଁ କଲ୍ୟାଣ କରିବେ। ଏହା କହି ଗରୁଡ଼ ନାରାୟଣଙ୍କ ପାଦ ଧୂଳି ନେଇ ମସ୍ତକରେ ମାରିଲା। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷାୟୋପାଖ୍ୟାନେ ଭଗବାନ ଗରୁଡ଼ ସମ୍ବାଦେ ମୋକ୍ଷ ପ୍ରସଙ୍ଗ ମୋକ୍ଷ କ୍ରିୟା ବର୍ଣ୍ଣନ ନାମ ଅଷ୍ଟାଦଶ ଅଧ୍ୟାୟ।